ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ବିଷୟରେ କଥା ହେବା। ତା ନାଁ ହେଉଛି ଘୋଡ଼ା ନାଲ। ଘୋଡ଼ା ନାଲ, ହର୍ସ ସୁ। ଘୋଡ଼ାର ଗୋଡ଼ ତଳରେ ଗୋଟେ ଲୁହାର ପାତ ଭଳିଆ ଦିଆଯାଇଥାଏ, ପିଟାଯାଏ। ସେ ଚାଲିବା ଯେମିତି ଖୁରାଟା ଦୌଡ଼ିଲା ବେଳେ ଖୁରାଟା ଯେମିତି ଘୋରି ନଯିବ, ସେଥିପାଇଁ ଗୋଟେ ପାତ ଦିଆଯାଇଥାଏ। ତାକୁ ଧୀରେ ଫେରେ କଢ଼ାଯାଏ କେତେବେଳେ କେମିତି, ଯେତେବେଳେ ଆମର ଯେମିତି ସୋଲ୍ ଘୋରି ହେଇଯାଉଛି, ସେମିତି ଘୋଡ଼ାର ସେ ଯେଉଁ ପାତ ଗୋଡ଼ ତଳେ ଯେଉଁ ଚାରିଟା ଖୁରାରେ, ଚାରିଟା ଗୋଡ଼ ତଳେ ଏ ପାତ ଦିଆଯାଇଥାଏ, ପ୍ଲେଟ୍, ଷ୍ଟିଲ୍ ପ୍ଲେଟ୍ ଦିଆହେଇଥାଏ, ସରୁଆ ପତଳା, ତାକୁ କାଢ଼ି ଦିଆଯାଏ। ତା ଦେହକୁ ତାକୁ କଣା କରିକିରି ଏମିତିଆ ଗୋଲ ଗୋଲ ମୁଦି ଭଳିଆ, ଏମିତିଆ ମୁଦି ଭଳିଆ କରନ୍ତି। ଏଇଟା ଘୋଡ଼ା ନାଲ, ୟାକୁ କୁହନ୍ତି ଘୋଡ଼ା ନାଲ। ତ ଏଇଟା ଗୋଟେ ଆଇରନ୍ ଜିନିଷ, ଏଇଟା ଘୋଡ଼ାର ଗୋଡ଼ ତଳୁ ବାହାରେ। ତ ଏଇ ଜିନିଷଟାକୁ ଆମେ ଦେଖୁଛନ୍ତି, ମୁଁ ପ୍ରାୟ 25 ବର୍ଷ ହେଲାଣି ଦେଖି ଆସୁଛି, ଯିଏ ନାହିଁ ସିଏ ପିନ୍ଧି ଚାଲିଛନ୍ତି। ଯେମିତିକି ଆପଣ କାହିଁକି ଏଇଟା ପିନ୍ଧିଛନ୍ତି ପଚାରିଲେ କହୁଛନ୍ତି ଏଇଟା ସେ ଅମକ ପିନ୍ଧିଥିଲେ। ମୁଁ ତାକୁ ପଚାରିଲି, ତମେ କେଉଁଠୁ ପାଇଲ? ନା, ଏଇଟା ମୁଁ ଅମୁକ ଜାଗାରୁ ସେ ସମୁକ ସାଙ୍ଗ କହିଥିଲେ ବା ରାସ୍ତାରେ ଯାଉଥିଲି, ସମସ୍ତେ ପିନ୍ଧୁଥିଲେ, ମୁଁ ଗୋଟେ ପିନ୍ଧିଲି। ତ ଇଏ ହେଉଛି ଯେମିତି ଦେଖା ଶିଖା, ଏମିତି କରିବା କଥା ନୁହଁ। କାହିଁକି ପିନ୍ଧିଛି ତ ସେ ଲୋକଙ୍କୁ ବି ପଚାରିବା କଥା, ଆକୁ ପିନ୍ଧିଲେ କ'ଣ ଭଲ ହେଉଛି, କ'ଣ କ୍ଷତି ହେଉଛି, ଏ ବିଷୟ ବି ପଚାରିବା କଥା, ତାପରେ ଯାଇକି ପିନ୍ଧିବା କଥା। ଯେମିତି ମେଡ଼ିସିନ ସିଏ ଖାଉଛି ତେଣୁ ମୁଁ ଖାଇବି, ସେମିତିଆ ଜିନିଷ ଏଇଟା ନୁହଁ। ତ ଘୋଡ଼ା ନାଲ, ଆକୁ କୁହନ୍ତି ଘୋଡ଼ା ନାଲ, ଆକୁ ସମସ୍ତେ ପିନ୍ଧିବା ଉଚିତ ନୁହଁ। ଏ ବିଷୟରେ ମୁଁ ପ୍ରାୟ 25 ବର୍ଷ ତଳୁ ବହୁତ ପତ୍ର ପତ୍ରିକା, ଇଂରାଜୀ ମ୍ୟାଗାଜିନ୍, ନ୍ୟୁଜ୍ ପେପର୍, ଖବରକାଗଜ ଆଉ ବିଭିନ୍ନ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏସବୁରେ ଦେଇଛି। ଏମିତି ମୋର ଗୋଟେ ବହି ଅଛି, ବୈଦିକ ଜ୍ୟୋତିଷ ବହି ମୁଁ ଲେଖିଛି, ବହି ମୋ ବହି ଏଇଟା। ତ ଏଥିରେ ମୁଁ ଦେଇଥିଲି, ଘୋଡ଼ା ନାଲ ସମସ୍ତେ ପିନ୍ଧିବା ଉଚିତ କି? ଘୋଡ଼ା ନାଲ ସମସ୍ତେ ପିନ୍ଧିବା ଉଚିତ କି, ଏ ଜାଗା ଲେଖା ହେଇଛି। ତ ସମସ୍ତେ ଘୋଡ଼ା ନାଲ ପିନ୍ଧିବା ଉଚିତ ନୁହଁ, ଏ ବହିରେ ମୁଁ ଲେଖିଦେଇଛି ବହୁତ ଆଗରୁ, ସତର୍କ ବି କରୁଛି। ତ ଏଥିରେ କ'ଣ ହେବ ଅସୁବିଧା? ଘୋଡ଼ା ନାଲ କାହିଁକି ପିନ୍ଧନ୍ତିନି, କାହିଁକି ପିନ୍ଧନ୍ତି ନାହିଁ, ପିନ୍ଧିଲେ କ'ଣ ଭଲ ହେବ, ପିନ୍ଧିଲେ କ'ଣ ଖରାପ ହେବ? ଘୋଡ଼ା ନାଲ ହେଉଛି ଗୋଟେ ଆଇରନ୍ ବା ଷ୍ଟିଲ୍ର ଆସିଛି, ଏଇଟା ଗୋଟେ ଷ୍ଟିଲ୍ ବା ଆଇରନ୍ରୁ ଆସିଛି। ଯେକୌଣସି ଆଇରନ୍ ବା ଷ୍ଟିଲ୍, ଏଇଟା ହେଉଛି ଶନି ଆର ପ୍ରତିନିଧି, ଶନିଙ୍କର ମେଟାଲ୍ ସେଟା। ଯେମିତି ସବୁ ଗ୍ରହମାନଙ୍କର ଗୋଟେ ଗୋଟେ ମେଟାଲ୍ ଅଛି, ଚନ୍ଦ୍ରଙ୍କର ମେଟାଲ୍ ସିଲଭର, ରୂପା, ମଙ୍ଗଳଙ୍କର ତମ୍ବା, ସୂର୍ଯ୍ୟଙ୍କର ତମ୍ବା ସୁନା ଉଭୟ, ସେମିତି ଶନିଙ୍କର ମେଟାଲ୍ ହେଉଛି ଲୁହା। ତ ଆମେ ଆପଣଙ୍କ ସାଧାରଣ କଥା, ଆମେ କାହା ସହିତ ସାଙ୍ଗ ହେବା? ଯିଏ ଆମର ଉପକାର କରୁଥିବ ବା ଆମର ଏଟଲିଷ୍ଟ ନ କଲେ ବି ସମାଜର ଉପକାର କରୁଥିବ, ଆମେ ତା ସହିତ ବନ୍ଧୁ ହେବା। ସତ୍ସଙ୍ଗ ତାକୁ କହନ୍ତି। ଅସତ ସଙ୍ଗ କଲେ କ'ଣ ହେବ? ସିଏ ତ ସମାଜର ଯାହା ଡ୍ୟାମେଜ୍ କରୁଛି, ଅସତ ଲୋକଟା ଆମର ବି ନିଶ୍ଚୟ କରିବ। ଟେମ୍ପୋରାରିଲି, କ୍ଷଣକ ପାଇଁ, କିଛି ସମୟ ପାଇଁ, କିଛି ଦିନ ପାଇଁ ନ କରିପାରେ, କିନ୍ତୁ ଯେହେତୁ ତା'ର ସ୍ୱଭାବ ଖରାପ, ତେଣୁ ସେ ଖରାପ କାମ କରିବ। ସେଥିପାଇଁ ସତ୍ସଙ୍ଗ ଅସତ୍ସଙ୍ଗ, ଆମେ ଯେମିତିଆ ସାଙ୍ଗ ହେବା ସେମିତିଆ ରେଜଲ୍ଟ କିଛି ଦିନ ପରେ, କିଛି ଘଣ୍ଟା ପରେ, କିଛି ମିନିଟ୍ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଆମକୁ ମିଳିଯିବ ନିଶ୍ଚିତ ଭାବରେ। ତେଣୁ ଘୋଡ଼ା ନାଲ ଯେହେତୁ ଶନିଙ୍କର ଇଏ, ଶନି ତା'ର ପ୍ରତିନିଧି ଗ୍ରହ, ତେଣୁ ଆମ ଜାତକରେ ଆମେ ଯଦି ଶନି, ଆମ ଜାତକରେ ଶନି ଯଦି ଶୁଭ ଭାବରେ ପୋଜିସନିଂ ହେଇଥିବେ, ସ୍ଥିତ ଥିବେ, ମାନେ ଜାତକରେ ସବୁ ଗ୍ରହ ସବୁବେଳେ ଭଲରେ ନଥାନ୍ତି କି ଖରାପ ନଥାନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କ ଜାତକରେ ଯଦି ବୃହସ୍ପତି ଭଲରେ ଥାଏ, ମୋ ଜାତକରେ ହୋଇ ନପାରେ, ନଥାଇପାରେ। ତେଣୁ ମୁଁ ବୃହସ୍ପତିଙ୍କୁ ଭଲ ଲୋକ ବା ଭଲ ଗ୍ରହ ମୋ ପାଇଁ କହିବି ନାହିଁ, ଆପଣଙ୍କ ପାଇଁ ଆପଣ ବୃହସ୍ପତି ଗ୍ରହ ଭଲ ବୋଲି କହିବେ। ସେମିତି ଶନିକୁ ଯେମିତି ଆମେ ସଜେଇଛନ୍ତି ତଥାକଥିତ ଜ୍ୟୋତିଷମାନେ, ପଣ୍ଡିତମାନେ, ଗୋଟେ ବ୍ରାଣ୍ଡେଡ଼ କ୍ରିମିନାଲ୍ ଭଳିଆ, ଶନି ଆସିଲେ ମାରି ପକାଇବେ, ଆଉ ଜୀବନରେ ଆମେ କିଛି କରିପାରିବାନି, ଶନି ମହାଦଶା ଖାଇଯିବେ। ଶନି ସାଢ଼େ ସାତି ବିଷୟରେ ତ ମୁଁ ତିନିଟା ପ୍ରୋଗ୍ରାମ୍ କରିକି ଆପଣଙ୍କୁ ବୁଝାଉଛି, ତେଣୁ ଜାଣିପାରୁଥିବେ। ତେଣୁ ଶନିଙ୍କର ଇଏ ହେଉଛି ଧାତୁ। ତେଣୁ ଶନି ଆମେ କାହା ସହିତ ସମ୍ପର୍କ ରଖିବା? ଆମ ସହିତ ଯିଏ ଭଲ, ଆମକୁ ଯିଏ ଭଲ ଟ୍ରିଟମେଣ୍ଟ କରିବ, ଭଲ ବ୍ୟବହାର କରିବ, ସାହାଯ୍ୟକାରୀ ହେବ। ତେଣୁ ଯଦି ଶନି ଆମର ଜାତକରେ ଭଲ, ତାହେଲେ ଆମେ ଘୋଡ଼ା ନାଲ ପିନ୍ଧିପାରିବା, ବା ତା'ର ଡାଇରେକ୍ଟ ରତ୍ନ ହେଉଛି ନୀଳା, ନୀଲମ, ବ୍ଲୁ ସାଫାୟାର, ତାକୁ ପିନ୍ଧିପାରିବେ। ଯେଉଁମାନେ ନୀଳା ପିନ୍ଧିପାରିବେ ନାହିଁ, ଅକ୍ଷମ, ସେମାନେ ଘୋଡ଼ା ନାଲ ପିନ୍ଧିପାରିବେ। ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ଭଳିଆ କାମ କରିବ। ତେଣୁ ଆକୁ କୁହାଯାଏ ପୁଅର ମେନ୍ସ ଜେମ୍। ୟାକୁ ଘୋଡ଼ା ନାଲକୁ କୁହାଯାଏ ଗରିବ ଲୋକର ରତ୍ନ, ପୁଅର ମେନ୍ସ ଜେମ୍, ଗରିବ ଲୋକର ରତ୍ନ। ତେଣୁ ଆପଣ କେତେବେଳେ ପିନ୍ଧିବେ? ଯଦି ଶୁଭ ଭାବରେ ଥିବ। ଯଦି ଅଶୁଭରେ ଥିବ, ଯେଉଁ ଡ୍ୟାମେଜ୍ ଏମିତି ଜାତକରେ ଶନି ଅଶୁଭରେ ଦେବା କଥା, ତାକୁ ଆପଣ ଆହୁରି ବଢ଼େଇ ଦେବେ। ମାନେ ଆକୁ ପିନ୍ଧିକିରି ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ସଟାକୁ ଟାଣିବେ। ରତ୍ନ ବା ଏନି ମେଟାଲ, ଏନି ଧାତୁ is nothing but the a puller of a technique of electromagnetic radiations। ଆକାଶର ଚୁମ୍ବକୀୟ ଯେଉଁ ରେକୁ, ତାକୁ ବୈଦ୍ୟୁତିକ ଆଉ ଚୁମ୍ବକୀୟ ସମ୍ମିଶ୍ରଣ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ସକୁ ଟାଣିବା। ଗ୍ରହମାନେ ପଠାଉଛନ୍ତି ଆମ ପାଖକୁ, ଆମେ ରିସିଭର ହେଇକିରି ୟାକୁ ଲଗେଇଲେ ବେଶୀ ପଶିବ। ଏମିତିରେ ଆମ ଜାତକରେ ଶନି ଖରାପ ଅଛି, ତେଣୁ ଯାହା ଡ୍ୟାମେଜ୍ ହେବା କଥା ହେଉଛି, ଆକୁ ପିନ୍ଧିକି ଆଉ ବଢ଼େଇବା କଥା ନୁହଁ। ତେଣୁ ମୋର ଆପଣମାନଙ୍କୁ ଏତିକି ନିବେଦନ ଯେ ଜାତକରେ ଆଗେ ପୋଜିସନିଂ ଦେଖିବା। ଶନି ଆମ ପାଇଁ ଭଲ ଯଦି ତା ରତ୍ନ ଘୋଡ଼ା ନାଲ ବା ତାର ଏକ୍ଜାକ୍ଟ ରତ୍ନ ହେଉଛି ନୀଳା ପିନ୍ଧିବା। ଏଥିରେ ଡରିବା କିଛି, ନୀଳା ପିନ୍ଧିକି ବହୁତ ଲୋକ ଡରିଯାନ୍ତି। ନୀଳା ପିନ୍ଧିଲେ କ'ଣ ହେବ, କ୍ଷତି ହେବ, ନୀଳା ପିନ୍ଧିବା ଖରାପ। ଯେକୌଣସି ରତ୍ନ ଯଦି ସୁଟ୍ କରୁନି ଜାତକକୁ, ଭଲ ନୁହଁ। ଯେକୌଣସି ରତ୍ନ ଯଦି ସୁଟ୍ କରୁଛି ଜାତକକୁ, ଖାପୁ ଖାଉଛି ଜାତକ ସହିତ, ତାହେଲେ ଭଲ। ତେଣୁ ଆମେ ଏଥିରୁ ବୁଝିଲେ ଯେ ଘୋଡ଼ା ନାଲ ସମସ୍ତେ ପିନ୍ଧିବା ଉଚିତ ନୁହଁ, କାହିଁକିନା ଏଇଟା ଶନିକୁ ପ୍ରେଜେଣ୍ଟ କରୁଛି। ଯଦି ଆମେ ପିନ୍ଧି ଦେଉଛନ୍ତି, ତାମାନେ ଅସୁବିଧାରେ ପଡ଼ୁଛନ୍ତି, ମାନେ ଦୁର୍ଭାଗ୍ୟକୁ ଡାକୁଛନ୍ତି। ଯାହା ଡ୍ୟାମେଜ୍ ତ ଶନି କରୁଛନ୍ତି, ଯାହା କଷ୍ଟ ଦୁଃଖ ଦେଉଛନ୍ତି, ମହାଦଶା ଅନୁସାରେ ହେଉ, ଅନ୍ତର୍ଦଶା ଅନୁସାରେ ହେଉ, ପ୍ରତ୍ୟନ୍ତର ଦଶା ଅନୁସାରେ ହେଉ ବା ପୋଜିସନ୍ ଅନୁସାରେ। ଜାତକରେ 12ଟା ଘର ଥାଏ, ତେଣୁ ଶନିଙ୍କ ପୋଜିସନ୍ କେଉଁଠି ଅଛି, ମିନିମମ୍ 6, 8, 12 ଘର, ଆକୁ ଆମେ କହନ୍ତି ଦୁସ୍ଥାନ। ତେଣୁ 6 ସୁର ଅପୋଜିଟ୍ ସୁସ୍ଥାନ, ଦୁସ୍ଥାନ। 6, 8, 12, ଏଇ ଘରେ, ଏଇ 3ଟା ଘରେ ଯଦି ଶନି କେମିତି ବି ପୋଜିସନ୍ ହେଇଯାଇଛନ୍ତି, ଡ୍ୟାମେଜ୍ is ମଷ୍ଟ, ନିଶ୍ଚୟ ଖରାପ କରିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଏଟାକୁ ପିନ୍ଧ। କିଛି ଲୋକ କୁହନ୍ତି ଯେଉଁ ଗ୍ରହ ଖରାପ ଅଛି ତାର ରତ୍ନ ପିନ୍ଧି ଦିଅନ୍ତୁ, ବା ଶନିର ଯଦି ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଶନି ସାଢ଼େ ସାତିଆ ଚାଲିଛି, ତାହେଲେ ଘୋଡ଼ା ନାଳ ପିନ୍ଧନ୍ତୁ। This is a ମାନେ ହାରାକାରୀ। ହାରାକାରୀ ମାନେ ବୁଝିପାରୁଛନ୍ତି? ଜାପାନିଜ୍ ଭାଷାରେ ନିଜ ପେଟକୁ ଗୋଟେ ଖଣ୍ଡାରେ ଭୁଷିବାକୁ ହାରାକାରୀ କହନ୍ତି। ସୋ ସେଲ୍ଫ ଡେଷ୍ଟ୍ରକ୍ସନ୍। ଆମେ ତେଣୁ ଆକୁ ପିନ୍ଧିକିରି କ'ଣ କରିବା? ଶନି ଆମର ଖରାପ ଅଛି, ଆମେ ଆହୁରି ଉସ୍କେଇଲେ, ଆହୁରି ବଢ଼େଇଲେ। ସୋ ଆମେ କେତେବେଳେ ଆକୁ ପିନ୍ଧିବା? ବାର ବାର ମୁଁ କହେ, ଶନି ଯେତେବେଳେ ଭଲରେ ଅଛନ୍ତି, ତାଙ୍କ ରତ୍ନ ନୀଳା ବା ତାଙ୍କର ସବଷ୍ଟିଚ୍ୟୁଟ୍ ରତ୍ନ ଏଇଟା ପିନ୍ଧିପାରିବା, ଘୋଡ଼ା ନାଳ ପିନ୍ଧିପାରିବା। ଅନ୍ୟମାନେ ପିନ୍ଧିପାରିବେନି ଯେଉଁମାନଙ୍କର ଜାତକରେ ଖରାପରେ ଅଛନ୍ତି। ଶନିଙ୍କର କଲର୍, ରଙ୍ଗ ହେଉଛି ନୀଳ, ନୀଳ ରଙ୍ଗ। ନୀଳ ମାନେ ବ୍ଲୁ, ବ୍ଲୁ ସ୍କାଇ ବ୍ଲୁ ବି ହେଇପାରେ, ନେଭି ବ୍ଲୁ ହେଇପାରେ, ଇଣ୍ଡିଗୋ ବ୍ଲୁ ହେଇପାରେ। ଆଷ୍ଟ୍ରୋଲୋଜିରେ ବ୍ଲୁ ବୋଲି ଗୋଟେ ଶବ୍ଦ, ନୀଳ ବୋଲି ଗୋଟେ ଶବ୍ଦ ଲେଖା ହେଇଛି। ତେଣୁ ଆମେ ନୀଳ ରଙ୍ଗ ବ୍ୟବହାର କରିବା ନାହିଁ, ତାଙ୍କର ମେଟାଲ ବ୍ୟବହାର କରିବା ନାହିଁ, ତାଙ୍କ ଖାଦ୍ୟ ଖାଇବା ନାହିଁ। ବିରି ହେଉଛି ତାଙ୍କ ଖାଦ୍ୟ, ତେଣୁ ବିରି ବରା, ବିରି ପିଠା ଆଭଏଡ଼ କରିବା। ଛାଡ଼ିକି ରହିପାରିବାନି। ଓଡ଼ିଆମାନେ ଆମେ, ଆମର ପିଠା ହେଉଛି ସର୍ବସ୍ୱ, ଆମର ଇଜ୍ଜତ, ଆମର ମାନ, ଆମର ସମ୍ମାନ ହେଉଛି ପିଠା। କୌଣସି ରାଜ୍ୟରେ ଏଇ ଜିନିଷ ନାହିଁ, ଏତେ ପ୍ରକାର ପିଠା ବି ନାହିଁ। ତେଣୁ ପିଠା ଆଉ ତରକାରୀର ରାଜ୍ୟ ହେଉଛି ଇଏ। ଏଠି ଅନ୍ୟ ରାଜ୍ୟକୁ ଆମେ ନର୍ଥ ଇଣ୍ଡିଆ ଯେଉଁ ଖାଲି ବୁଟ, ମଟର, ଛୋଲେ ଏଇଆକୁ ଖାଇବା, କିନ୍ତୁ ଏଇଟା ହେଉଛି ପରିବାର ରାଜ୍ୟ। ଠାକୁରଙ୍କ ପାଖରେ କେତେ ପ୍ରକାରର ହେଉଛି, 60 ପଉଟି ଭୋଗ, 56 ପ୍ରକାର ଜିନିଷ ହେଉଛି, ତେଣୁ ପରିବାରରେ ସବୁ ହେଉଛି। ଆଉ ତେଣୁ ଟପିକ୍କୁ ଆସିବା। ତେଣୁ ଘୋଡ଼ା ନାଲ ସମସ୍ତେ ପିନ୍ଧିବା କଥା ନୁହଁ। ଶନିଙ୍କ ଜିନିଷ, ଶନି ଯଦି ଖରାପରେ ଅଛନ୍ତି, ତାଙ୍କ ଜିନିଷକୁ ଆଭଏଡ଼ କରିବା। ସୋରିଷ ତେଲ ହେଉ ବା ଜଡ଼ା ତେଲ ହେଉ, ଆଉ ନୀଳ ରଙ୍ଗ, ବିରି, ଏଗୁଡ଼ା ଟିକେ ଆମେ ଆଭଏଡ଼ କରିବା। ଯଦି ଭଲରେ ଅଛନ୍ତି, ତାହେଲେ ଆମେ ଏଗୁଡ଼ାକୁ ୟୁଜ୍ କରିପାରିବା। ତେଣୁ ଆପଣ ଜାତକରେ ଆଗେ ପ୍ରଥମେ ଜିନିଷ ଦେଖିବେ, ଆପଣ ଜାତକଟା ଭଲରେ ଅଛି ନା ଖରାପ ଅଛି। ଶନି ଯଦି ଭଲରେ ଅଛି, ତାହେଲେ ଶନିଙ୍କର ଘୋଡ଼ା ନାଲ ପିନ୍ଧିବେ, ନୀଳା ବି ପିନ୍ଧିବେ। ଯଦି ଘୋଡ଼ା ନାଲ ଗୋଟେ ଜଷ୍ଟ ମାଇଲ୍ଡ କାମ କରିବ, ଏମିତି ନୁହଁ ଯେ ଘୋଡ଼ା ନାଲ ପିନ୍ଧିଲେ ପୁରା ଡ୍ୟାମେଜ୍ ହେଇଯିବ ବହୁତ, ମାନେ କିନ୍ତୁ ନଷ୍ଟ ହେବ। ଯେମିତି ପିମ୍ପୁଡ଼ି କାମୁଡ଼ିଲେ ଆମକୁ କାଟୁଛି, ମରି ତ ଯାଉନାହାନ୍ତି, କିନ୍ତୁ କାଟୁଛି, ଇରିଟେଟ୍ କରୁଛି, ସେମିତି ଘୋଡ଼ା ନାଲରେ ବେଳେବେଳେ କମ୍ ଡ୍ୟାମେଜ୍ ହୁଏ, ବେଳେବେଳେ ଅତି ଡ୍ୟାମେଜ୍ ବି ହେଇଯାଏ। କିନ୍ତୁ ଯେମିତି ଘଡ଼ଘଡ଼ି ଚଡ଼ଚଡ଼ି ଆସୁଛି, କେତେ ଭୋଲ୍ଟର ଆସୁଛି କିଛି ମାପ ତାର ନାହିଁ। ଆଜି ଏତିକି ପଠେଇବେ, ବର୍ଷା ବର୍ଷା ହେଲେ, ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ଏତିକିରେ ଆସିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ସେମିତି ୟାକୁ ପିନ୍ଧିଲେ ଆପଣ ଜାତକ ଅନୁସାରେ କେତେ ଡ୍ର କରୁଛି ନେଗେଟିଭ୍ ଏନର୍ଜି ବା ପଜିଟିଭ୍ ଏନର୍ଜି, ତାକୁ କେହି ଏଷ୍ଟିମେସନ୍ କରିପାରିବେ, ମେଜରମେଣ୍ଟ ସ୍କେଲ୍ କେଉଁଠି ନାହିଁ। ମୁଖ୍ୟ କଥା ହେଲା ଘୋଡ଼ା ନାଲ ଆମେ ପିନ୍ଧିବା ନାହିଁ, ଅନ୍ୟମାନଙ୍କୁ ଦେଖିକି ଫଲୋ କରି ପିନ୍ଧିବା ନାହିଁ। ଆଉ ଗୋଟେ ବି ଜିନିଷ ଆପଣମାନେ ପିନ୍ଧୁଛନ୍ତି ମୁଁ ଦେଖୁଛି, ହେଉଛି ଗୋଟେ କଇଁଛ ତିଆରି କରି ପିନ୍ଧୁଛନ୍ତି। ସେ ବିଷୟରେ କଥା, ତାର ମୂଲ୍ୟ କିଛି ନାହିଁ, ଗୋଟେ ୟୁଜଲେସ୍ କଥା, ଅଦରକାରୀ। କିଛି ଠକ ତାକୁ ବିକିବା ପାଇଁ ଗୋଟେ ବ୍ୟବସାୟୀ ଗୋଷ୍ଠୀ ନିଜେ ଆଗେ ଦୁଇ ଚାରିଟା ପିନ୍ଧିକି ଦେଖିଲେ, ଲୋକ କହିଲେ, ଆପଣ କାହିଁକି ପିନ୍ଧିଲେ? ଏଟା ପିନ୍ଧିକି ବହୁତ ମୋର ଧନ ହେଇଗଲାଣି, ବହୁତ ମୁଁ ଉଠିଗଲିଣି, ଦିଅ ମୋତେ ଗୋଟେ କରିକି ଦିଅ। ଏମିତି କହିକି କିଏ ତମ୍ବାରେ, କିଏ ରୂପାରେ ସିଲଭର କରୁଛନ୍ତି। ସେ ବିଷୟରେ ବି ମଧ୍ୟ କଥା ହେବା। ଆଜିର ଟପିକ୍ ଏଇଆ। ଆପଣମାନେ କମେଣ୍ଟସ୍ ଦେବେ ଦେଖି ସାରିଲା ପରେ ମୁଁ ଠିକ୍ କଥା କହୁଛି କି ନାହିଁ। ଜୟ ଜଗନ୍ନାଥ।